ସାର୍ କ୍ରମାଗତ ଭାବରେ ଦେଶୀବିହାର ସାହିରେ ଯେଭଳି ଭାବେ ଗତକାଲିର ଘଟଣା କୁହାଯାଉ ବା ସାହି ବାସିନ୍ଦା ମଧ୍ୟ ବିରୋଧ କରୁଛନ୍ତି, ଦୀପିକା ନ୍ୟାୟ ପାଇବ କି ସେ ପ୍ରକ୍ରିୟାରେ ସାର୍ କ'ଣ କହିବେ ସାର୍? ଦେଖନ୍ତୁ, 2021 ମସିହାରେ ରେପ୍ କେସ୍ ହେଇଥିଲା, ତାପରେ ସେ ଆକ୍ୟୁଜ୍ଡକୁ ଆରେଷ୍ଟ କରିକି ପୋଲିସ ଫରୱାର୍ଡ଼ ମଧ୍ୟ କରିସାରିଲେ, ଆଉ ଏଭିଡେନ୍ସ ସବୁ ଅଛି। ଏବେ ଟ୍ରାଏଲ୍ ଯେତେବେଳେ ଆରମ୍ଭ ହେବ, ଆମେ ଆଶା କରୁଛି ତାକୁ ଅଧିକ ଦଣ୍ଡ ମିଳିବ। ସେ ପ୍ରକାର ସବୁ ଆମ ପୋଲିସ ତରଫରୁ ଚାର୍ଜସିଟ୍ ବଗେରା ସବୁ ଆମେ ରେଡ଼ି କରିକି ରଖାଯାଇଛୁ। ସୋ ଏବେ ଯେହେତୁ ସେ କମ୍ପ୍ଲେନର ଘର ସାମ୍ନାରେ ବସୁଛନ୍ତି ଆଉ କାହାକୁ ଆଲୋ କରୁନାହାନ୍ତି, ତାକୁ ସାହିବାସୀ ତାକୁ ପସନ୍ଦ କରୁନାହାନ୍ତି। ସେଟାକି ଯେହେତୁ ଇଲିଗାଲ କାମ ହେଉଛି, ସେଟାକୁ ସେମାନେ ବିରୋଧ କରୁଛନ୍ତି। ଆମେ ତାଙ୍କୁ ବାରମ୍ବାର ଆମେ କହୁଛୁ ଆମ ତରଫରୁ ମିଡ଼ିଏସନ୍ ପାଇଁ, ଯେଉଁଟାକି DSW ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସରକୁ ଦ୍ୱାରା ଗୋଟେ ପ୍ରୋଟେକ୍ସନ ଅଫିସର ଆପଏଣ୍ଟ କରାଯାଇଛି। ଯିଏ ଯେଉଁ ପ୍ରୋଟେକ୍ସନ ଅଫିସର ତାଙ୍କ ପାଇଁ ଆପ୍ଲାଏ କରିବେ ଫ୍ୟାମିଲି କୋର୍ଟରେ, ଯଦି ତାଙ୍କୁ କିଛି ଫ୍ୟାମିଲି ରାଇଟ୍ସ ଅଛି ଆଉ ରାଇଟ୍ ଟୁ ରେସିଡେନ୍ସ ଯେଉଁଟାକି କୁହାଯାଏ ସେଟା ଯଦି ମିଳିଗଲେ, ପୋଲିସ ସାଙ୍ଗେ ସାଙ୍ଗେ ଆମେ ସହଜ କରିବୁ। ସେତିକି ପର୍ଯ୍ୟନ୍ତ ଆମେ କୋର୍ଟର ଅର୍ଡର ପାଇଁ ଆମେ ୱେଟ୍ କରିବୁ। ତାକୁ ଆମେ କ'ଣ ଅପିଲ୍ କରିପାରିବା? ଯେହେତୁ ତାଙ୍କୁ ଆମେ ଏଟାକୁ ଅପିଲ୍ କରିପାରିବୁ ଦ୍ୟାଟ୍ ତାଙ୍କର ପ୍ରୋଟେକ୍ସନ ଅଫିସର ଯେଉଁ DSW ସାଙ୍ଗରେ ଆପଏଣ୍ଟ କରାଯାଇଛି, ଦ୍ୱାରା ଆପଏଣ୍ଟ କରାଯାଇଛି, ସେ ପ୍ରୋଟେକ୍ସନ ଅଫିସରକୁ ତାଙ୍କେ କୋଅପରେଟ୍ କରିବେ ଆଉ ତାଙ୍କ ପାଇଁ ପ୍ରୋଟେକ୍ସନ ଅଫିସର କୋର୍ଟରେ ଅପିଲ୍ କରିବେ। ସେଟା ଆସିକି ଅପିଲ୍ କରିବେ ଆଉ କୋର୍ଟର ଅର୍ଡର ପାଇଁ ୱେଟ୍ କରିବାର ଅଛି। କୋର୍ଟର ଅର୍ଡର ଯଦି ପାଇଲେ, ପୋଲିସ ସାଙ୍ଗେ ସାଙ୍ଗେ ଆମେ ସବୁଜ କରିକି ତାଙ୍କୁ ହେଲ୍ପ କରିବୁ। ଆମେ ତାଙ୍କୁ ବିଭିନ୍ନ ଆଙ୍ଗେଲ ବିଷୟରେ ଝିଅକୁ ଜଣେଇଲି ମୁଁ, ଯେ ଆମର ପୋଲିସର କେତେ କରିବା ମାନେ ଅଛି, କ'ଣ କରିବାର ତା ଆମର ପେରିମିଟର କେତେ କେତେ ପର୍ଯ୍ୟନ୍ତ ଆମେ କରିପାରିବୁ, ମୁଁ ତାକୁ ମଧ୍ୟ ବୁଝେଇଲି। ଯେହେତୁ କୋର୍ଟରେ କେସ୍ ବିଚାରାଧୀନ ଅଛି, ତେଣୁ କୋର୍ଟ ଉପରେ ଭରସା ରଖି, ଯାହା ଉପରେ ଆଇନ ଭରସା ଅଛି, ଯେତିକି ଯାହା ପ୍ରୋଭିଜନ ଅଛି, ଆପଣଙ୍କୁ ଆମର ଡକେଇତ କାଉନସେଲିଂ ପାଇଁ ଡକେଇତ ସେ ଆଟେଣ୍ଡ କରିନଥିଲେ, ସେ ପିଲା ଯାଇଥିଲା, ତେଣୁ ତାକୁ କହିଲି ମୁଁ, ସଜେସନ୍ ଦେଲି ଯେ ଯାଇ ସେଠି ଆଟେଣ୍ଡ କରୁ, କାଉନସେଲିଂ ଆଟେଣ୍ଡ କରୁ, ଯାହା ତା'ର କୋର୍ଟର ଯେଉଁ ଟ୍ରାଏଲ୍ ଅଛି ସେ ଜିନିଷକୁ ସେ ବି ଅବଜର୍ଭ କରୁ, ତାକୁ ମନିଟରିଂ କରୁ, ଏବଂ ପୋଲିସର ଯେତିକି କ୍ଷମତା ଆମେ ସେତିକି ହିଁ ଦେଇପାରିବୁ, ଆଉ ଅନ୍ୟାନ୍ୟ କିଛି କରିପାରୁନି। ଆଇନ ତ ଆମ ହାତକୁ ନେଇପାରୁନୁ କି କୋର୍ଟ ଯେହେତୁ ଅଛୁ, ଆମେ ସେଥିରେ କିଛି ଡିସିସନ୍ ନେଇପାରିବୁନି। କେମିତି ତାକୁ କଲେ ତାଙ୍କ ଆଡ଼ଭୋକେଟ୍ ସାଙ୍ଗରେ କଥା ହେଇ କେମିତି ଗୋଟେ ସେଟେଲମେଣ୍ଟ ହେବ, ପ୍ରେଜେଣ୍ଟ ଏଇ ସିନାରି ବର୍ତ୍ତମାନ ଯେଉଁ ଚାଲିଛି ସେଇ ବିଷୟରେ ତାକୁ କଲି, ସେ ବି କଥା ହେଇଛି, କାରଣ ମୁଁ ଆଡ଼ଭୋକେଟ୍ ସାଙ୍ଗରେ କଥା ହେବି ଆଉ ଡିଟେଲ ରାତିରେ କଥା ହେଇକି ଯାହା କରିବା କଥା କରିବା। ଆଜ୍ଞା, ନା ନା, ପୁଅ ପିଲା ସେ ପୁଅ ତ ଆମ ପାଇଁ ଆକ୍ୟୁଜ୍, ଆମେ ଚାହୁଁ କେମିତି କନଭିକ୍ସନ୍ ହେଉ ସେ କେସ୍, ନା ନା ଥାନାକୁ ଆସିନାହାନ୍ତି। ନା ନା ନା, କିଛି ନାହିଁ, ସେମାନେ ଆଉଟ୍ ଅଫ୍ ଦି କ'ଣ କୁହନ୍ତୁ, ତାଙ୍କ ବାହା ହେବନି, ସେ ତାଙ୍କ ଭିତରେ ବସ ସେ କରେ, ଆମେ ସେଗୁଡ଼ା ତ କିଛି କାହାକୁ ଫୋର୍ସ କରିପାରୁନୁ, କାହାକୁ ସଜେଷ୍ଟ କରିପାରୁନୁ। ଆମ ପାଇଁ ଗୋଟେ ରେପ୍ କେସ୍ ହେଇଛି, ରେପ୍ କେସ୍ଟା ଯେହେତୁ ପ୍ରସିକ୍ୟୁସନ୍ ଆମେ ଚାହିଁବା, କିନ୍ତୁ ଟୁ ସିକ୍ୟୁର କନଭିକ୍ସନ୍ କେମିତି ହେବ ସେଇଟା ଆମେ ଚିନ୍ତା କରିବା। ହଁ, ସେଇଟା ଏମିତି ଗୋଟେ ହଠାତ୍ ଗୋଟେ ରସ୍ ଅଫ୍ ବ୍ଲଡ଼୍ ଯେଉଁ କହନ୍ତି ସେ ତାଙ୍କ ଦେହରେ, ତା'ର ମତାମତ ତ ସେ କହୁଛି ମୁଁ, ଯେ ସେ ମୋର ଦରକାର ମାନେ ତାକୁ ମାନେ ମୋତେ ଲିଗାଲ୍ ଷ୍ଟାଟସ୍ ପାଇଁ ସେ କରୁଛି, କେମିତି ଲିଗାଲ୍ ଷ୍ଟାଟସ୍ ଅଫ୍ ମାନେ ଓମେନ୍ ପାଇ ମାନେ ସ୍ତ୍ରୀ ପାଇବା ପରେ ସେ କରୁଛି, ଏବଂ ତା ପୁଅକୁ କେମିତି ହେବାକୁ ମିଳୁ ଚାହୁଁଛି। ତେଣୁ ଆମେ ଯାହା ହେବ ନ୍ୟାୟ ମାଧ୍ୟମରେ ହେବ, ନ୍ୟାୟ ପ୍ରୋସେସ୍ରେ ଅଛି, ତାକୁ ସେଇ ଜିନିଷକୁ ବିଶ୍ୱାସ କରି ରଖିବା ପାଇଁ ମୁଁ ତାକୁ କହୁଛି। ନା, ଯାହା ଅଛି ଆମର ବି ସଫିସିଏଣ୍ଟ ଅଛି, ତ ଆମେ ୱାଚ୍ ରଖୁଛୁ, ଆମ ନାଇଟ୍ ପେଟ୍ରୋଲିଂ ଆଡ଼ି ଟଚ୍ ରଖୁଛୁ, କହିପାରିବାନି କ'ଣ ସେ କରୁଛି, ସେଟାକୁ ଆମେ କିଛି କଣ୍ଟିନ୍ୟୁ କରିବ କି ନ କରିବ ତାକୁ ତ କହିଛି ମୁଁ, କାହିଁକି ଏଠି ସମସ୍ତ ଅସୁବିଧା ତାକୁ କହିଛି ମୁଁ, ତା ଆଡ଼ଭୋକେଟ୍ ସାଙ୍ଗରେ କଥା ହେଇ ଯାହା ବେଷ୍ଟ ହେଇପାରେ ସେ କରିବ, ତ ସଜେଷ୍ଟ କରିବ। ନା, ଗହଳି ଏଇଟା ତ ଏଠି ଗହଳି ଜାଗା ବି ଏଇଟା ସବୁବେଳେ ଗହଳି ରହେ ଏଠି, ସୁରକ୍ଷା ଆଉ କାହା ଏଥିରେ ସୁରକ୍ଷା ଆମେ ଯେତିକି ଅଛି ତାକୁ ଆମେ ସେଇଆକୁ ଆଖି ଆଗରେ ରଖି, ଗହଳିକୁ ଆଖି ଆଗରେ ରଖି ଆମ ପୋଲିସ ଯିବି ଏବଂ ଚାରିଜଣ କନଷ୍ଟେବଳ ତ ରହରାତ୍ର ଜଗିଛନ୍ତି ତାକୁ ସବୁବେଳେ, ଥାନାରେ ବି ଖବର ପାଇଲେ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛୁ କ'ଣ କିଛି ଘଟଣା ଘଟିଛି।